ଆଜ୍ଞା ଦେଖୁନ୍ ଆମେ ନିଟ୍ ପରୀକ୍ଷା ପେପର ଯେନ୍ ଲିକ୍ ହଉଛେ ବାରମ୍ବାର ସେଥିର କାଜେ ଆମେ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦେବି ନେଇ ଆଜି ଆମେ ଆପଣ ଆପଣା ତରଫରୁ ଆମେ ଆଜି ମେମୋରାଣ୍ଡum ଦେବାକେ ଆସିଛୁ। ଜିଲ୍ଲାପାଳଙ୍କ ଜରିଆରେ ଆମେ ଏଇଟା ରାଷ୍ଟ୍ରପତିକେ ଦାବିପତ୍ର ଦେଲୁ। ଯେହେତୁ ଦେଖୁନ୍ ଆମର ନିଟ୍ ପେପର ଲିକ୍ ହେବା ପରେ 23 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଯେନ୍ ଛାତ୍ରଛାତ୍ରୀମାନେ ଅଛନ୍ ତାଙ୍କର ଜୀବନରେ ଏଇ ଯେନ୍ ସରକାର ଆଇଲା ପରେ 5 ଥର ନିଟ୍ ପେପର ଲିକ୍ କଲା। ତାର CBSE ବି ଦେଖୁନ୍ ଅନିୟମିତତା ହେଇଛି। ବହୁତ ଗୁଡ଼ାଏ ଜିନିଷ ଅଛେ ଯେନ୍ତା କି ଧର୍ମେନ୍ଦ୍ର ପ୍ରଧାନ ଆଇଲା ପରେ ଭଲ ଭାବରେ କାର୍ଯ୍ୟ କରି ନି ପାରବା। ସେଥିର୍ ଲାଗି ଆମେ ତାଙ୍କର ଇସ୍ତଫା ଦାବି ନେଇ ଆଜି ଆପ ନୂଆପଡ଼ା ତରଫରୁ ଆମେ କଲେକ୍ଟର ଅଫିସ୍ ଆସିଥିଲୁ। ଆଉ ଦେଖିବେ ଆମର ଇ ନିଟ୍ ପେପର ଲିକ୍ ହେଲା ପରେ ମିନିମମ୍ 17ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆତ୍ମହତ୍ୟା କଲେ। ତ ଏନ୍ତା ଯେନ୍ ଘଟଣା ମାନେ ହଉଛି ସେଥିର କାଜେ ଆମେ ତାଙ୍କର ଇସ୍ତଫା ଦାବି ନେଇ ଆଜି ଆମେ କଲେକ୍ଟର ଅଫିସ୍ ଆସିଥିଲୁ।